ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତେବେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆଜି ରାଜ୍ୟର ସାତଟି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ଛେଚିବ ଆଜି ସକାଳୁ ବିଭିନ୍ନ ସ୍ଥାନରେ କହଲ ପାଗ ରହିବା ସହ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ ବର୍ଷା ଦେଖାଦେଇଅଛି ଏହା ସହ ରାଜ୍ୟର ପ୍ରବଳ ଖରା ସାଙ୍ଗକୁ ସକ୍ରିୟ ରହିଛି କାଳବୈଶାଖୀ ଦିନର ପ୍ରବଳ ଖରା ପରେ ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚୁଅଛି ଆଜି କେନ୍ଦୁଝର ମୟୂରଭଞ୍ଜ ଭଦ୍ରକ ବାଲେଶ୍ୱର କୋରାପୁଟ ରାୟଗଡ଼ା ଗଜପତି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ଛେଚିବ ବୋଲି ଜଣାପଡ଼ିଅଛି ସେହିପରି ଆସନ୍ତାକାଲି କାଳବୈଶାଖୀ ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି ଅନ୍ୟପଟେ ଚବିଶ ପଚିଶ ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପଡ଼ିବାର ସମ୍ଭାବନାଟି ରହିଅଛି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଅଛି ତିନିରୁ ଚାରି ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନାଟି ରହିଅଛି ବଲାଙ୍ଗୀର ବୌଦ୍ଧ ସୋନପୁର ଝାରସୁଗୁଡ଼ା ବରଗଡ଼ କେନ୍ଦୁଝର ଓ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନାଟି ଜାରି କରାଯାଇଅଛି ପରବର୍ତ୍ତୀ ଖବର ପେଟ୍ରୋଲ ଦାମ୍ କମିଲା ଦଶ ଟଙ୍କା ତେଇଶ ଓ ଡିଜେଲର ଦାମ୍ ସାତ ଟଙ୍କା ଛତିଶ ତେବେ ଦରଦାମ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଶନିବାର ଦିନ ଏକ ବଡ଼ ନିଷ୍ପଭି ନେଇଛନ୍ତି ପେଟ୍ରୋଲ୍ ଉପରେ ଲିଟର ପିଛା ଆଠ ଟଙ୍କା ଏବଂ ଡିଜେଲ ଉପରେ ଛଅ ଟଙ୍କା ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି ଫଳରେ ପେଟ୍ରୋଲ୍ର ମୂଲ୍ୟ ଲିଟର ପିଛା ନଅ ଟଙ୍କା ପଚାଶ ପଇସା ଏବଂ ଡିଜେଲର ମୂଲ୍ୟ ସାତ ଟଙ୍କା କମିଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନାଟି ଦେଇଛନ୍ତି ଏହା ସହିତ ଉଜ୍ଜଳା ହିତାଧାରୀକାରୀଙ୍କ ଲାଗି ସିଲିଣ୍ଡର ପିଛା ଦୁଇଶହ ଟଙ୍କା ରିହାତି ଘୋଷଣା କରିଛନ୍ତି ବର୍ଷକୁ ବାରଟି ସିଲିଣ୍ଡର ଲାଗି ସେମାନଙ୍କୁ ଏହି ରିହାତି ସୁବିଧା ମିଳିବ ପରବର୍ତ୍ତୀ ଖବର ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ ଆଜି ପନ୍ଦର ଜଣ ପଜିଟିଭ୍ ଚିହ୍ନଟ ତେବେ ରାଜ୍ୟରେ ପରିବାରରେ ପନ୍ଦର ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତଙ୍କ ମଧ୍ୟରୁ ଦଶ ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ପାଞ୍ଚ ଜଣ ଲୋକାଲ୍ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି ଏହାକୁ ମିଶାଇ ରାଜ୍ୟରେ ମଟ୍ ଆକ୍ରାନ୍ତଙ୍କ ସଂଖ୍ୟା ବାର ଲକ୍ଷ ଅଠାଅଶୀ ହଜାର ତିନିଶହ ବାସ୍ତରିରେ ପହଞ୍ଚି ଯାଇଅଛି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ଦୁଇ ଜଣ ଥିବାବେଳେ ଖୋର୍ଦ୍ଧା ରୁ ନଅ ଜଣ ସମ୍ବଲପୁରରୁ ଏକଜଣ ସୁନ୍ଦରଗଡ଼ରୁ ଏକ ଓ ତେଜପୁରରୁ ଦୁଇ ଜଣ ରହିଛନ୍ତି ପରବର୍ତ୍ତୀ ଖବର ଭାରତ ବିରୋଧରେ ବ୍ୟହ ରଚନା କରୁଛି ଚୀନ୍ ଭବିଷ୍ୟତରେ ହିନ୍ଦୁସ୍ଥାନ ଉପରେ ଆକ୍ରମଣ ପାଇଁ ଧାର କରୁଛି ଅସ୍ତ୍ର ତେବେ ଚୀନ୍ ସବୁବେଳେ କିଛି ନା କିଛି ଭାରତ ବିରୋଧରେ କୁଟ ଚକ୍ରାନ୍ତରେ ବ୍ୟସ୍ତ ରହିଥାଏ ତେବେ ନିକଟରେ ଚୀନ ଭାରତକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଅଛି ଚୀନ ଭାରତୀୟ ସୀମାରେ ବ୍ରିଜ୍ ନିର୍ମାଣ କରୁଥିବା ସୂଚନାଟି ମିଳିଅଛି ତେବେ ଏଠାରେ ପ୍ରଶ୍ନ ଉଠୁଛି ଚୀନର ଏହି ନିର୍ମାଣ ପଛର ଉଦ୍ଦେଶ୍ୟ କ'ଣ ଗତ ଦୁଇହଜାର କୋଡ଼ିଏରେ ଘଟିଥିବା ଗଲୱାନ ସଂଘର୍ଷ ପରେ ଚୀନ୍ ଏକ ପ୍ରକାର ବୃଦ୍ଧି ଶିଖିଯାଇଅଛି ତେଣୁ ଭବିଷ୍ୟତରେ ଚୀନ୍ ଭାରତ ଉପରେ ଆକ୍ରମଣ କରିବାର ଯୋଜନା ରଖିଥିବା କୁହାଯାଉଅଛି ଚୀନ୍ ପୂର୍ବରୁ ପାକିସ୍ତାନ ଏବଂ ମିଆଁମାର ସହ ସୀମା ବିବାଦ ସମାଧାନ କରିସାରିଥିବା ବେଳେ ଭାରତ ସହ ସୀମା ବିବାଦକୁ ଜାଣିଶୁଣି ବଢ଼ାଇ ଚାଲିଅଛି ଭାରତକୁ ଚୀନ୍ ଏକ ପ୍ରତିଦ୍ୱନ୍ଦୀ ରାଷ୍ଟ୍ର ଭାବୁଥିବାରୁ ସମାନ ବଦଳରେ ବିବାଦର ମଞ୍ଜି ପତି ଚାଲିଅଛି ବିଭିନ୍ନ ବିବାଦ ସୃଷ୍ଟି କରି ଭାରତ ଉପରେ ଚାପ ପ୍ରୟୋଗ ପ୍ରୟାସରେ ଲିପ୍ତ ରହିଛି ଚୀନ୍ ସେ ନିଜର ବିସ୍ତାରୀକରଣ ନୀତିରେ ଭାରତ ଅଛି ଅଞ୍ଚଳକୁ କବ୍ଜା କରିବାର ପ୍ରୟାସରେ ଲାଗି ରହିଅଛି ଚୀନ୍ ଭାରତ ସୀମାରେ ବ୍ରିଜ୍ ନିର୍ମାଣ କରି ଭାରତୀୟ ସେନା ଓ ସରକାରଙ୍କ ଉପରେ ମାନସିକ ଚାପ ପକାଉଅଛି ଏହିସବୁ କାର୍ଯ୍ୟ କରି ଚୀନ୍ ପରୋକ୍ଷରେ ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଡ୍ରାଗନ୍ ସେନା ସବୁଠାରୁ ଶକ୍ତିଶାଳୀ ଓ ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯୁଦ୍ଧ ଲଢ଼ିବାକୁ ସକ୍ଷମ ଅଟେ ପରବର୍ତ୍ତୀ ଖବର ପୁଣି ଭାରତକୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ପ୍ରଶଂସା ତେବେ ଆମେରିକାର ଚାପ ପ୍ରୟୋଗ ସତ୍ତ୍ୱେ ରୁଷର ରିହାତି ଦରରେ ତୈଳ କିଣି ଇନ୍ଧନର ଦର ହ୍ରାସ କରିଥିବାରୁ ଭାରତର ବୈଦେଶିକ ନୀତିକୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାଁ ଭୁବ୍ୟସୀ ପ୍ରଶଂସା କରିଛନ୍ତି ଆବାସ ବୈଦେଶିକ ନୀତି ବଳରେ ତାଙ୍କର ସରକାର ମଧ୍ୟ ରିହାତି ଦଳରେ ତୈଳ ଖରିଦ କରିବା ଲାଗି ଉପାୟ କରୁଥିଲା ବୋଲି ସେ ମଧ୍ୟ କହିଛନ୍ତି ଅର୍ଥନୀତିକୁ ବିଶୃଙ୍ଖଳିତ କରି ଭିତରସ୍ତ ଓ ନିର୍ବାଚନ ଭାବରେ ଅଯଥା କାର୍ଯ୍ୟରେ ମାତିଥିବା କହି ଇମ୍ରାନ୍ ପାକିସ୍ତାନକୁ ମୁସଲିମ୍ ଲିଗ୍ ଏଏନ୍ ନେତୃତ୍ୱାଧୀନ ସରକାରଙ୍କୁ ସମାଲୋଚନା କରିଛନ୍ତି ଇନ୍ଧନର ଦର ହ୍ରାସ କରିବା ପାଇଁ ଭାରତ ସରକାରଙ୍କ ଗ୍ରହଣ କରିଥିବା ନିଷ୍ପତ୍ତି ବିଷୟରେ ସୂଚନା ସେୟାର କରି ପାକିସ୍ତାନ ତେହରିକ୍ ଏନ୍ସାଫ୍ର ନେତା ଇମ୍ରାନ୍ ଟ୍ୱିଟ୍ କରି ଲେଖିଛନ୍ତି କ୍ୱାଡ୍ରେ ଥାଇ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ଚାପ ଓଡ଼ାଇ ଜନସାଧାରଣଙ୍କୁ ଆସ୍ତୁତି ଦେବା ଲାଗି ଭାରତ ରିହାତି ମୂଲ୍ୟରେ ରୁଷୀୟ ତୈଳ ଖରିଦ କଲା ଅବାଧ ବୈଦେଶିକ ନୀତି ବଳରେ ଆମ ସରକାର ମଧ୍ୟ ଏଭଳି କରିବା ଲାଗି କାର୍ଯ୍ୟ କରିଥିଲା ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ଇନ୍ଧନ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାରୁ ଶନିବାର ଦିନ ଭାରତରେ ଲିଟର ପିସା ପେଟ୍ରୋଲ ନଅ ଟଙ୍କା ପାଞ୍ଚ ପଇସା ଲିଟର୍ ଡିଜେଲ୍ ନଅ ଟଙ୍କା ସାତ କମ୍ ବିକ୍ରୟ ହେଉଛି ପରବର୍ତ୍ତୀ ଖବର କାମ କରୁନି ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ କୋଡ଼ିଏ ବର୍ଷ ଭିତରେ ଓଡ଼ିଶା ଜଙ୍ଗଲରୁ ହଜିଯିବେ କଲୋରା ପତରିଆ ବାଘ ତେବେ ଆସନ୍ତା କୋଡ଼ିଏ ବର୍ଷ ଭିତରେ ଓଡ଼ିଶା ଜଙ୍ଗଲରୁ ହଜିଯିବେ କଲୋରା ପତରିଆ ବାଘ ଶିକାରୀମାନେ ଯେଭଳି ଭାବରେ କଲୋରା ପତରିଆ ବାଘଙ୍କୁ ଟାର୍ଗେଟ୍ କରୁଛନ୍ତି ଏବଂ ହତ୍ୟା କରି ଚାଲାଣ କରିବା ସମୟରେ ଏସ୍ ଟିଏଫ୍ ହାତରେ ଧରା ପଡ଼ୁଛନ୍ତି ସେଥିରୁ ବାଘ ବଂଶ ଲପ୍ ହୋଇଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଗୋଟିଏ ପଟେ ଓଡ଼ିଶା ଜଙ୍ଗଲକୁ ବନ୍ୟଜନ୍ତୁ ଶିକାର ବଢୁଥିବା ବେଳେ ବାଘଚାଲ ହାତୀଦାନ୍ତ ବିପୁଳ ପରିମାଣରେ ଜବତ ହେଉଅଛି ହେଲେ ଏହାକୁ ରଖିବା ଦିଗରେ କୌଣସି ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉନାହିଁ বিভাগৰ অপাৰগত নিষ্ক্ৰিয়া যোগু বন্যপ্ৰাণী শিকাৰ লক্ষ্যৰে অপৰাধী মানে অনাশ ঘূৰি বুলুন আৰু বন্যপ্ৰাণী সুৰক্ষা অধিনিয়ম উনৈশ বা ঠিক ভাৱে কাৰ্য হৈ পাৰু নহয় যদি পুলিচ অপৰাধী মামলা বৰষ বৰ্ষ ধৰি চালি পাৰি তাৰ তদন্ত কৰা মামলাৰ ফল'প কৰা বনজন্তু অপৰাধ মামাল কাহি দণ্ডাদেশ হব যায় যি বনখণ্ড অধিকাৰী ৰেঞ্জৰ ভৰি পাহাৰ বছু অধিকাৰী মানে বনপ্ৰাণী অপৰাধী মামলাৰে চাৰ্জিষ্ট ফাইল কৰি থাতি ତେଣୁ ସେମାନେ ଏସବୁ ମାମଲାରେ ତଦାରଖ କରିବା ଦରକାର ଏଥିପାଇଁ କୌଣସି ରଣନୀତି ନୁହେଁ ବରଂ କାର୍ଯ୍ୟଶୈଳୀର ପରିବର୍ତ୍ତନର ଆବଶ୍ୟକତାଟି ରହିଅଛି ପରବର୍ତ୍ତୀ ଖବର ଦୈନିକ ମୃତ୍ୟୁ ସଂଖ୍ୟା ପଞ୍ଚଷଠି ସକ୍ରିୟ ମାମଲା ପନ୍ଦର ହଜାର ତଳେ ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଫେରିବାରେ ଲାଗିଅଛି ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଅଛି ଏହାକୁ ନେଇ ସରକାର ଚିନ୍ତା ବଢ଼ିବାରେ ଲାଗିଅଛି ଗତ ଚବିଶ ଘଣ୍ଟାରେ ଦୈନିକ ସଂକ୍ରମଣ ଦୁଇ ହଜାର ଦୁଇଶହ ଛବିଶରେ ପହଞ୍ଚିଅଛି ସେହିପରି ଗତ ଚବିଶ ଘଣ୍ଟାରେ ମୃତ୍ୟୁ ସଂଖ୍ୟା ପଞ୍ଚଷଠିରେ ପହଞ୍ଚି ଯାଇଅଛି ଏହି ସମୟରେ ସକ୍ରିୟ ମାମଲା ପନ୍ଦର ହଜାର ତଳେ ରହିଅଛି ଏହା ଚଉଦ ହଜାର ନଅଶହ ପଞ୍ଚାବନ ରହିଅଛି ପରେ ଚବିଶ ଘଣ୍ଟାରେ ଦୁଇହଜାର ଦୁଇଶହ ଦୁଇ ଜଣ ସୁସ୍ଥ ରହିଛନ୍ତି ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା ପାଞ୍ଚ ଲକ୍ଷ ଚବିଶ ହଜାର ଚାରିଶହ ତେର ଛୁଇଁ ଅଛି ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ ଚାରି କୋଟି ଏକତିରିଶ ଲକ୍ଷ ଛତିଶ ହଜାର ତିନିଶହ ଏକସ୍ତରି ଜଣ ଆକ୍ରାନ୍ତ ହୋଇଥିବା ବେଳେ ଚାରି କୋଟି ପଚିଶ ଲକ୍ଷ ସତାନବେ ହଜାର ତିନି ଜଣ ସୁସ୍ଥ ହୋଇସାରିଛନ୍ତି ସମ୍ପ୍ରତି ଦେଶରେ ଟିକାକରଣ ସଂଖ୍ୟା ଶହେ ବୟାନବେ କୋଟି ତିରିଶ ଲକ୍ଷରୁ ଅଧିକ ଟପିଅଛି পরবর্তী খবর শ্রীক্ষেত্রে পৌঁছলা তিনিরথর দৌড়ি তবে রথযাত্রা পূর্বর শনিবার দিন তিন রথ নন্দিঘোষ তাড়ল ধ্বজ ও দোলবেদনার দৌড়ে আসে শ্রীক্ষেত্রে পৌঁছিছি তিনিরথর চারোটি লেখায় মোট বার খন্ড দৌড়ে আসি পৌঁছ থাকলে এর লম্ব দুইশ কোটিয়ে ফুট বলে জ শনিবার দিন বীর প্রতাপুর কথা নিগমু এই কথা দৌড়ে আসি বড়দাণ্ডের পৌঁছবা পরে শ্রীমন্দির কার্যকলাপের রক্ষাই পরবর্তী সময়ের কডন ও অতিরিক্ত দৌড়ে আসবার ଅଛି ପରବର୍ତ୍ତୀ ଖବର ଝାରସୁଗୁଡ଼ା ସୁଖାସଡ଼ାରେ ଉଛୁଡ଼ ପାଣି ବଦଳରେ ବାଲି ମରିଯିବ କି ମହାନଦୀ ତେବେ ଖରାଦିନରେ ଓଡ଼ିଶା ପଟରେ ମହାନଦୀ ଶୁଖିଲା ପଡ଼ିଅଛି ଅଣ ମୌସୁମୀ ସମୟରେ ମହାନଦୀର ଯେଉଁ ଜଳପ୍ରବାହ କରିବା କଥା ତାହା ନ ରହିବା ଚିନ୍ତାଜନକ ବିଷୟ ରହିଅଛି ତେବେ ଝାରସୁଗୁଡ଼ା ଜିଲ୍ଲା ସୁଖାସଡ଼ାରେ ମରୁଭୂମିର ଚିତ୍ର ସାମ୍ନାକୁ ଆସିବାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ ଏହି ମାମଲା ସୁପ୍ରିମ୍କୋର୍ଟରେ ବିଚାରାଧୀନ ଥିବା କାରଣରୁ ରାଜ୍ୟ ସରକାର କେବଳ ଚିଉ ବସିଲେ ହେବ ନାହିଁ ରାଜ୍ୟ ସରକାରଙ୍କ ଷ୍ଟେକ୍ ହୋଲଡରଙ୍କ ସହ କଥାବାର୍ତ୍ତା କରି ଓଡ଼ିଶାର ମହାନଦୀ ଜଳପ୍ରବାହକୁ ଅବ୍ୟାହତ କରିବା ପାଇଁ ବି ବ୍ୟବସ୍ଥା କରିବା ଜରୁ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ପୁରୋହିତ କହିଛନ୍ତି ଯେ ମହାନଦୀ ଜଳ ବିବାଦକୁ ନେଇ ନିର୍ବାଚନ ପୂର୍ବରୁ ନାରାବାଜି କରୁଥିବା ବିଜେଡ଼ି ଓଡ଼ିଶାର ସ୍ୱାର୍ଥରକ୍ଷା ପ୍ରସଙ୍ଗରେ ଏବେ ନିରବଦେଷ୍ଟା କାହିଁକି ଶାସକ ଦଳ ବିଜେଡ଼ି ଦୁଇହଜାର ଷୋହଳ ମସିହାଠାରୁ ଦୁଇହଜାର ସତର ତ୍ରିସ୍ତରୀୟ ପଞ୍ଚାୟତ ଦୁଇହଜାର ଉଣେଇଶ ସାଧାରଣ ନିର୍ବାଚନରେ ମହାନଦୀ ଜଳ ବିବାଦକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲା ପରବର୍ତ୍ତୀ ଖବର ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ପନ୍ଦରଟି କରୋନା ପଜିଟିଭ୍ ଚିହ୍ନଟ ଅଠର ବର୍ଷରୁ କମ୍ ବର୍ଗରେ ଜଣେ ବି ନାହାନ୍ତି ତେବେ ଗତକାଲି ଆଠ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ ଚବିଶ ଘଣ୍ଟା ମଧ୍ୟରେ ପନ୍ଦର ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏମାନଙ୍କ ମଧ୍ୟରୁ ଦଶ ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ପାଞ୍ଚ ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି ଏଥିମଧ୍ୟରୁ ଜଣେ ବି ଅଠର ବର୍ଷରୁ କମ୍ ବୟସର ଶିଶୁ କିଶୋର ନ ଥିବା ଜଣାପଡ଼ିଅଛି ଆଜି ରାଜ୍ୟର ଚାରୋଟି ଜିଲ୍ଲାରୁ ପନ୍ଦର ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ ଛବିଶଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ନଅ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଅଛି তেবাৰশা কৰোঁ আজিৰ গুৰুত্বপূৰ্ণ খবৰ গুড়িক আপোনাক নিশ্চিত ভাৱে ভাল লাগি থাকি ভাল লাগি থাকে ভিডিঅ'কু গোটেই লাইক কৰোঁ আৰু চানেল কু সবসক্ৰাইব কৰিব বিলকবি ভুল আপোনালোক ভাল পাই স্বৰূপ ভিডিঅ'কু চেয়াৰ কৰিদে পুনি দেখা হ'ব লাটেষ্ট অপডেট্ৰে তেব পৰ্যন্ত বিদায় নেওচি বন্দে মাতৰম টেক কেয়াৰ পাই